ମୁଁ ଅଭିନେତା ପ୍ରଯୋଜକ ଚଳଚ୍ଚିତ୍ର ଏବଂ ଟିଭିର ପ୍ରଦ୍ୟୁମ୍ନ ଲେଙ୍କା ଦୀର୍ଘଦିନ ଧରି ଅର୍ଘ୍ୟସ ନ୍ୟୁଜ୍ ଡିଜିଟାଲ ମିଡ଼ିଆରେ ତାର କାର୍ଯ୍ୟ କରି ଚାଲିଛି ଏବଂ ଲୋକମାନଙ୍କୁ ସେବା ଯୋଗାଇ ଚାଲିଛି ଲୋକମାନଙ୍କୁ ଇନଫର୍ମେସନ୍ ଯୋଗାଇ ଚାଲିଛି ଅତି ସୁନ୍ଦର ଭାବେ ଲୋକମାନେ ତାକୁ ଗ୍ରହଣ କରି ଚାଲିଥିଲେ ଏବଂ ବର୍ତ୍ତମାନ ଅର୍ଘ୍ୟସ ନ୍ୟୁଜ୍ ସାଟେଲାଇଟ୍ ଚ୍ୟାନେଲ୍ ଭାବରେ ଆସୁଛି ଯେଉଁଭଳି ଭାବରେ ଦୀର୍ଘଦିନ ଧରି ଲୋକମାନଙ୍କର ସେବା କରିଆସିଛି ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିଛି ବିଭିନ୍ନ ପ୍ରକାର ନ୍ୟୁଜ୍ ଆଶା କରୁଛି ଏଇ ଅର୍ଘ୍ୟସ ନ୍ୟୁଜ୍ ସାଟେଲାଇଟ୍ ଚ୍ୟାନେଲ୍ ମାଧ୍ୟମରେ ଲୋକମାନଙ୍କ ପାଖରେ ସେତିକି ପ୍ରିୟ ଭାଜନ ହେବ ସେତିକି ନିକଟତର ହେବ ଏବଂ ମୁଁ ତାର ଶୁଭକାମନା କରିବି ଅଭିନନ୍ଦନ ଜଣାଇବି କର୍ତ୍ତୃପକ୍ଷଙ୍କୁ କୃତଜ୍ଞତା ଜଣାଇବି ଯେ ଏଇଭଳି ଏକ ସୁନ୍ଦର ଭାବରେ ଅର୍ଘ୍ୟସ ନ୍ୟୁଜ୍ ସାଟେଲାଇଟ୍ ଚ୍ୟାନେଲ୍ କରି ଲୋକମାନଙ୍କର ସେବା ଲୋକମାନଙ୍କୁ ଇନଫର୍ମେସନ୍ ଦେଇ ତାର କାର୍ଯ୍ୟ କରିଚାଲୁ ଏବଂ ସେମାନେ ଆଗକୁ ଲୋକମାନଙ୍କ ପାଇଁ ସମସ୍ତ କାର୍ଯ୍ୟ କରନ୍ତୁ ଧନ୍ୟବାଦ।